ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଶାଣିତ ଆକ୍ରମଣର ମାତ୍ର କେଇ ଘଣ୍ଟା ନପୂରୁଣୁ ରାଜ୍ୟର 5 ସଚିବଙ୍କ ଉପରେ କାଳିମାଡ଼ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ପୁରୀ ସତ୍ୟବାଦୀସ୍ଥିତ ୟୁଜିଏସ୍ କଲେଜ ସଭାରେ ଯୋଗ ଦେବାକୁ ଯିବା ସମୟରେ ତାଙ୍କୁ କାଳିମାଡ଼ ହୋଇଛି, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ରାଜ୍ୟରେ ଆଗୁଆ ନିର୍ବାଚନ କଥା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ବିଜେପି ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ଥମି ନାହିଁ। ଏପରିକି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବା ସହ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଯାହାକି ଏବେ ରାଜ୍ୟରେ ମୁଖ୍ୟ ଆଲୋଚନାର ବିଷୟ। ଏଭଳି ସ୍ଥିତିରେ କାଳିମାଡ଼ ରାଜନୀତି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। 5 ସଚିବ ସାରା ରାଜ୍ୟ ବୁଲି ଲୋକଙ୍କ ସହ ମିଶୁଥିବା ବେଳେ ତାଙ୍କୁ ରାଜନୈତିକ ସ୍ତରରେ ପୂର୍ବରୁ ବିରୋଧ ହେଉଥିଲା, କିନ୍ତୁ ହଠାତ୍ ଏଭଳି କାଳିମାଡ଼ ହେବା ପଛର କାରଣ କ'ଣ ବୋଲି ପ୍ରଶ୍ନ ଉଠିଛି। କଣାସ ଅଞ୍ଚଳର ଜଣେ ବ୍ୟକ୍ତି ଏଭଳି କରିଥିବା କୁହାଯାଉଛି। ସେପଟେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏହି ଘଟଣା ପାଇଁ ବିଜେପିକୁ ଦାୟୀ କରିଛନ୍ତି। ସତ୍ୟବାଦୀ ବିଧାୟକଙ୍କ ଅଭିଯୋଗକୁ ବିଜେପି ପକ୍ଷରୁ ଖଣ୍ଡନ କରାଯିବା ସହ ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ସେପଟେ ଏଭଳି ଏକ ମୁହୂର୍ତ୍ତରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଲେଖାକୁ ନେଇ ମୁହଁ ଖୋଲିଛନ୍ତି। ଏହି ଲେଖାକୁ ନେଇ ଦଳର ମୁଖ୍ୟ ତାଙ୍କୁ କିଛି କହିନଥିବା ସେ କହିଛନ୍ତି। ତାଙ୍କ ଲେଖାରେ ବୃତ୍ତି, ପାର୍ଟି ଓ ମାଟି ବିଷୟରେ କୁହାଯାଇଛି ବୋଲି କହିବା ସହ ବୃତ୍ତି ଓ ମାଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହେବା ଦରକାର ବୋଲି ସେ କହିଛନ୍ତି। ଏପରିକି ପାର୍ଟି ପାଇଁ ମାଟିକୁ ଭୁଲିଯିବା କୌଣସି ଭଦ୍ରଲୋକ ଓ ବୁଦ୍ଧିମାନ ବ୍ୟକ୍ତିର କାମ ନୁହେଁ ବୋଲି ସେ କହିଛନ୍ତି। ତେଣୁ ସୌମ୍ୟଙ୍କ ବିଜେଡିକୁ ଟାର୍ଗେଟ ଓ ତାପରେ ପରେ 5 ସଚିବଙ୍କୁ କାଳିମାଡ଼କୁ ନେଇ ଭିନ୍ନ ଭିନ୍ନ ରାଜନୈତିକ ଚର୍ଚ୍ଚା ମୁଣ୍ଡ ଟେକିଛି। ପ୍ରକୃତରେ ଏହି କାଳିମାଡ଼ କାହା ପ୍ରରୋଚନାରେ ହେଲା ଓ ଏହାର ଉଦ୍ଦେଶ୍ୟ କ'ଣ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।